ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ସେହି ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ ତାହାର ଆପଣ ଗୋଟେ ସ୍କ୍ରିନ୍ସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏହି କଣ୍ଟେଷ୍ଟର ବେଶୀ ଜାଣିବାର ଅଛି ତାହେଲେ ଆପଣ ଆମ ଡେସ୍କ୍ରିପ୍ସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେତେ ଗୁଡ଼ିଏ ହେୟାର ମାସ୍କ ଯଦି ଆମ ଚୁଟି ଖରାପ ହୋଇଛି କିମ୍ବା ସ୍ପ୍ଲିଟେଣ୍ଡସ୍ ହୋଇଛି ତାହେଲେ ତାକୁ କିପରି ଆମେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି ତାହେଲେ ଲାଇକ୍ କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ହେୟାର ମାସ୍କ ଯେଉଁଟା ଆମ କେଶ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ତ ପ୍ରଥମ ହେୟାର ମାସ୍କ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ମହୁ 2-4 ଛୋଟ ଚାମୁଚ ନେବେ। ସେଥିରେ ନଡ଼ିଆ କ୍ଷୀର ଗୋଟେ ଛୋଟ ଚାମୁଚ ମିଶାଇବେ ଏବଂ ତା ସହିତ ଆପଣ କ୍ଷୀର 3 ଛୋଟ ଚାମୁଚ ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ କେଶ ମୂଳରୁ ନେଇକି କେଶ ଟିପ୍ ପର୍ଯ୍ୟନ୍ତ ଲଗାଇକି ରଖୁଛନ୍ତି ଏବଂ ଘଣ୍ଟେରୁ 2 ରଖିବେ, ତାପରେ ତାକୁ ଅଳ୍ପ ହର୍ବାଲ୍ ଶ୍ୟାମ୍ପୁ ବ୍ୟବହାର କରିକି ଯଦି ଆପଣ କେଶ ଧୋଇ ଦେଉଛନ୍ତି ତାହେଲେ ଆପଣଙ୍କ କେଶ ଯେଉଁ ଖରାପ ହୋଇଥିବ କିମ୍ବା ଯଦି ସ୍ପ୍ଲିଟେଣ୍ଡସ୍ ହୋଇଥିବ ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ଯଦି ଆପଣଙ୍କ ମହୁ ମିଳୁନି ତାହେଲେ ଆପଣ ପାଚିଲା ଅମୃତଭଣ୍ଡା, ଦହି ଏବଂ ବାଦାମ ତେଲ ବ୍ୟବହାର କରିକି ଆପଣଙ୍କ କେଶ ସୁନ୍ଦର କରିପାରିବେ। ସେଥିପାଇଁକି ଆପଣଙ୍କୁ 1/2 କପ୍ ପାଚିଲା ଅମୃତଭଣ୍ଡା ଦରକାର। ସେଥିରେ 1 ଚାମଚ ଦହି ମିଶାଇବେ ଏବଂ 1 ଚାମଚ ବାଦାମ ତେଲ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ କେଶ ମୂଳରୁ ନେଇକି ପୁରା କେଶର ଲମ୍ବା ପର୍ଯ୍ୟନ୍ତ ଲଗାଇକି 2 ପର୍ଯ୍ୟନ୍ତ ରଖିବେ, ତାପରେ ତାକୁ ହର୍ବାଲ୍ ଶ୍ୟାମ୍ପୁ ବ୍ୟବହାର କରିକି ଯଦି ଆପଣ କେଶ ଧୋଇ ଦେଉଛନ୍ତି ତାହେଲେ ଆପଣଙ୍କ କେଶ ଯଦି ନଷ୍ଟ ହୋଇଯାଇଥିବ ତାହେଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ତା ସହିତ ଆପଣ ଏହି ଉପାୟଟା ଯଦି ମାସକୁ 4 କରୁଛନ୍ତି ତାହେଲେ ଆପଣଙ୍କ କେଶ ସୁସ୍ଥ ହୋଇଯାଇଥାଏ। ଯଦି ଆପଣ ଅମୃତଭଣ୍ଡା ବ୍ୟବହାର ନ କରିପାରିବେ ତାହେଲେ ଆପଣ ପାଚିଲା କଦଳୀ ଓ ନଡ଼ିଆ କ୍ଷୀର ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ସୁନ୍ଦର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ପାଚିଲା କଦଳୀର ଆବଶ୍ୟକ। ପାଚିଲା କଦଳୀକୁ ଭଲସେ ଚକଟି ଦେବେ, ସେଥିରେ 2 ଚାମଚ ନଡ଼ିଆ କ୍ଷୀର ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ କେଶ ମୂଳରୁ ନେଇକି ପୁରା କେଶ ଲମ୍ବା ପର୍ଯ୍ୟନ୍ତ ଲଗାଇକି 2 ରଖିବେ, ତାପରେ ତାକୁ ଅଳ୍ପ ଶ୍ୟାମ୍ପୁ ବ୍ୟବହାର କରିକି ତାକୁ ଧୋଇ ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ କେଶ ଯେଉଁ ନଷ୍ଟ ହୋଇଥିବ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ଏହି ଉପାୟଟା ଯଦି ଆପଣ ଚାହିଁବେ ତାହେଲେ ଗୋଟେ ସପ୍ତାହରେ 2-3 କରିପାରିବେ। ନହେଲେ ଆପଣ ଅଣ୍ଡାର ଧଳା ପୋର୍ସନ, ନଡ଼ିଆ ତେଲ ଓ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ କେଶକୁ ସୁସ୍ଥ ରଖିପାରିବେ। ସେଥିପାଇଁକି 1 ଆପଣ ଭାଙ୍ଗିଦେବେ, ତାର ଧଳା ପୋର୍ସନକୁ ଆପଣ ଭଲସେ ଫେଣ୍ଟିକିରି ତାକୁ ଫେଣ କରିଦେବେ। ସେହି ଫେଣରେ ଆପଣ 1 ଚାମଚ ନଡ଼ିଆ ତେଲ ଏବଂ 1 ଚାମଚ
ମହୁ ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ କେଶ ମୂଳରୁ ନେଇକି କେଶ ଲମ୍ବା ପର୍ଯ୍ୟନ୍ତ ଲଗାଇକି ଘଣ୍ଟେ ରଖିବେ, ତାପରେ ତାକୁ ଅଳ୍ପ ଶ୍ୟାମ୍ପୁ ବ୍ୟବହାର କରିକି ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ସୁସ୍ଥ ରହିଥାଏ। କିନ୍ତୁ ଧ୍ୟାନରେ ରଖିବେ, ଏଇଟା ସପ୍ତାହକୁ ଗୋଟିଏ ଥର ହିଁ କରିବେ, ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ନେକ୍ସଟ ଉପାୟ ହେଉଛି, ଯଦି ଆପଣ ଅଣ୍ଡା ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମେଥି ପାଉଡ଼ର ଏବଂ ଦହିର ବ୍ୟବହାରରେ ମଧ୍ୟ ଆପଣଙ୍କ କେଶର ସୁସ୍ଥତା ବଢ଼ାଇ ପାରିବେ। ସେଥିପାଇଁ କି ଆପଣଙ୍କୁ 2 ଛୋଟ ଚାମଚ ମେଥି ପାଉଡ଼ର ଦରକାର, ସେଥିରେ 2 ବଡ଼ ଚାମଚ ଦହି ମିଶାଇକି ଗୋଟେ ଭଲ ମିକ୍ସଚର୍ ବନାନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ କେଶରେ ଲଗାଇକି ଘଣ୍ଟାଟେ ରଖିବେ, ତାପରେ ତାକୁ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ସୁସ୍ଥ ରହିଥାଏ। ଏବଂ ଏହି ଉପାୟଟା ମାସକୁ 2 ମାତ୍ର କରିବେ, କାରଣ ମେଥି ପତ୍ର ଯଦି ଆପଣ କେଶରେ ଅଧିକ ସମୟ ଲଗାଇକି ରଖିବେ, ତାହେଲେ ଆପଣଙ୍କୁ ଥଣ୍ଡା ହୋଇଯାଇଥାଏ। ସେଥିପାଇଁ କି ଏହି ଉପାୟଟା ଆପଣ ମାସକୁ 2 ମାତ୍ର କରିବେ। ଯଦି ଆପଣ ମେଥି ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେମ୍ବୁ ରସ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ଭଲ ରଖିପାରିବେ। ସେଥିପାଇଁ କି ପ୍ରଥମେ ଆପଣଙ୍କ ଶ୍ୟାମ୍ପୁ ବ୍ୟବହାର କରିକି କେଶ ଧୋଇଦେବେ, ତାପରେ ତାକୁ ଲେମ୍ବୁ ରସ ଗୋଟେ ବଡ଼ ଜାଗାରେ ନେବେ। ସେହି ବଡ଼ ଜାଗାର ଲେମ୍ବୁ ରସକୁ ପୁରା କେଶରେ ଲଗାଇକି 1/2 ଘଣ୍ଟେ ରଖିବେ, ତାପରେ ପୁଣି ଥରେ ସଫା ପାଣିରେ କେଶକୁ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ କେଶ ଯେଉଁ ନଷ୍ଟ ହୋଇଥିବ ସିଏ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କେତେ ଗୁଡ଼ିଏ ହେୟାର ମାସ୍କ ଆମ କେଶ ସୁସ୍ଥ ରଖିବା ପାଇଁ। ଆପଣ ଏହି ଭିତରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। We'll be right back.